ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଥିଲା। ଦେଖନ୍ତୁ, 2017 ମସିହାରେ ବି ଆସିଥିଲା, 2015ରେ ବି ଆସିଥିଲା। ତ ଆମେ ଦେଖିବା, ରାବଣର କୂଟନୀତି କିଭଳି ତୁମେ ପଠିତ କବିତାରେ ବର୍ଣ୍ଣିତ ହୋଇଛି ଆଲୋଚନା କର, କିମ୍ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଗଞ୍ଜାମ ଜିଲ୍ଲାର ଘୁମସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ମଧ୍ୟଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ରାମତାରକା ମନ୍ତ୍ର ସାଧନ ବଳରେ ତାଙ୍କର ବିଦ୍ୟା ଓ କବିତ୍ୱ ଲାଭ ହୋଇଥିଲା, ଦିବ୍ୟ ଲାଭ ହୋଇଥିଲା। ସେ ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଓ ପ୍ରେମ ସୁଧାନିଧି ଆଦି ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଶୀର୍ଷକ କବିତାଟି ତାଙ୍କର ରାମକାବ୍ୟ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଗୃହୀତ। ଲଙ୍କାର ରାବଣ କିଭଳି କୂଟନୀତିରେ ଦକ୍ଷ ଥିଲେ, ତାହା କବି ବର୍ଣ୍ଣନାରେ ବାସ୍ତବ ରୂପ ଲାଭ କରିଛି। ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେବା ପରେ ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ଉପୁଜିଥିଲା। ରାବଣର ଏଭଳି ମନ୍ଦ କାର୍ଯ୍ୟ ତାଙ୍କର ସାନ ଭାଇ ବିଭୀଷଣ ସମର୍ଥନ କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାବଣ ବିଭୀଷଣଙ୍କ ପ୍ରତି ମନ୍ଦ ଆଚରଣ ପ୍ରଦର୍ଶନ କରିବାକୁ ସେ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କ ଶରଣ ନେଇଥିଲେ। ଦୁଷ୍ଟ ରାବଣକୁ ଉପଯୁକ୍ତ ଶାସ୍ତି ଦେଇ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବା ଉପାୟ ପ୍ରୟାସ କଲେ। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଯାତ୍ରା ଅନୁକୂଳରେ ସେ ଉଦ୍ୟମ କଲେ। ରାବଣଙ୍କ ନିକଟରେ ଶ୍ରୀରାମଙ୍କର ଏଭଳି କାର୍ଯ୍ୟପନ୍ଥା ଅଛପା ରହିଲା ନାହିଁ। ସେ କୂଟନୀତି ବୁଦ୍ଧି ପ୍ରୟୋଗ କରିବା ଆରମ୍ଭ କଲେ। ସେ ମନ୍ତ୍ରୀ ଶୁକଶାରଣଙ୍କୁ ଚାର ରୂପେ ପ୍ରେରଣ କରାଇ ବିଭୀଷଣ ଓ ଅଙ୍ଗଦଙ୍କ ପ୍ରଭାବିତ କରିବାକୁ ଉଦ୍ୟମ କଲେ। ବିଭୀଷଣଙ୍କ ନିକଟକୁ ପ୍ରେରଣ କରୁଥିବା ରାବଣଙ୍କର ବାର୍ତ୍ତା ଥିଲା, ଦେଖିବା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି, ବୁଝି ନ ବୁଝି କୁପତା ବାଣୀ ପିତା କରି ଯେ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। କୂଟନୀତି କରି ରାବଣ ବିଭୀଷଣଙ୍କୁ ପ୍ରଭାବିତ କରିବା ସହିତ ଅଙ୍ଗଦଙ୍କ ବୁଝାଇ ଦେବାକୁ ଚାହିଁଥିଲା ଯେ ଶ୍ରୀରାମ ତାଙ୍କର ପିତାଙ୍କର ଶତ୍ରୁ। ତେଣୁ ସେ ଶ୍ରୀରାମଙ୍କର ପକ୍ଷ ନେଇ ପିତାଙ୍କ ସାନ ଭାଇ ସୁଗ୍ରୀବ ଓ ସେ ସୈନ୍ୟ ସାମନ୍ତଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କରି ଯିବା ଉଚିତ। କବିଙ୍କ ଭାଷାରେ କ'ଣ କହୁଛନ୍ତି ତା ଦେଖିବା। ବୋଲେ ଅଙ୍ଗଦଙ୍କୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃଭ୍ୟ ବାହୁଡ଼ାଏ ସୈନ୍ୟ। କୂଟନୀତି ପ୍ରବୀଣ ରାବଣ ଶତ୍ରୁ ରୂପୀ ଶ୍ରୀରାମଙ୍କ ସୈନ୍ୟ ଆକଳନ କରିବା ଦ୍ୱାରା ଦୃଷ୍ଟତା କରି ସେ ମଧ୍ୟ ବିଶେଷ ଆତ୍ମତୃପ୍ତି ଲାଭ କରିଥିଲେ। ବାସ୍ତବିକ ରାବଣର କୂଟନୀତି ଅତ୍ୟନ୍ତ ଶାଣିତ ଥିଲା। ସମୀକ୍ଷାନ କ'ଣ ଦେଖିବା। କ, ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣଙ୍କୁ ଲଙ୍କାକୁ ଫେରାଇ ଆଣିବାକୁ ପ୍ରୟାସ କରିଥିଲେ। ରାବଣର ବାର୍ତ୍ତା ନେଇ ମନ୍ତ୍ରୀ ଶୁକଶାରଣ ବିଭୀଷଣ ଓ ଅଙ୍ଗଦଙ୍କର ନିକଟକୁ ଯାଇଥିଲେ। ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ହୋଇଥିଲେ ହୋଇଥିବାରୁ ବିଭୀଷଣଙ୍କର କୌଣସି କଥାକୁ ମନ୍ଦ ନ ଭାବି ଲଙ୍କାକୁ ଫେରନ୍ତୁ, ଏହା ଥିଲା ରାବଣର ବାର୍ତ୍ତା। ପିତା ଶତ୍ରୁ ଶ୍ରୀରାମଙ୍କୁ ଅଙ୍ଗଦ ସାହାଯ୍ୟ ନ କରି ସୁଗ୍ରୀବଙ୍କ ସହିତ ସମେତ ସୈନ୍ୟଙ୍କୁ ନେଇ ଶ୍ରୀରାମଙ୍କ ସହିତ ବିବାଦର ରଚନା କରି ପ୍ରତ୍ୟାବର୍ତ୍ତନ କରନ୍ତୁ, ଏହା ଥିଲା ରାବଣର କୂଟନୀତି। ରାବଣର ସୈନ୍ୟ, ସରି, ଶତ୍ରୁର ସୈନ୍ୟ ଆକଳନରେ ରାବଣର କୂଟନୀତି ଅତ୍ୟନ୍ତ ସୁସ୍ପଷ୍ଟ ଥିଲା। Thank you, have a good day.